ନାଁରେ ମହାଦୁର୍ନୀତି, ବର୍ଷକ ଭିତରେ 3 କୋଟି ଟଙ୍କା ଲୁଟ୍, ଜାଲ ଦସ୍ତାବିଜ ଓ ମିଛ ବୈଠକ ଦର୍ଶାଇ ଟଙ୍କା ଆତ୍ମସାତ। ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଲା ବନ ବିଭାଗ ଅଧିକାରୀଙ୍କ କେଳେଙ୍କାରୀ। ଏ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନଖଣ୍ଡ ଅଞ୍ଚଳ। ଏ ଅଞ୍ଚଳରେ ଚାରା ରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ନାଁରେ କେମିତି କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି ତା ପ୍ରମାଣ ହେଉଛି ସୂଚନା ଅଧିକାର ଆଇନରେ ମିଳିଥିବା ଏ ଦସ୍ତାବିଜ, ଯେଉଁଥିରେ ଖୁଲାସା ହୋଇଛି କେମିତି ବନ ବିଭାଗର ଅଧିକାରୀମାନେ ମିଳିମିଶି 3 କୋଟି ଟଙ୍କା ଆତ୍ମସାତ କରିଛନ୍ତି। 5 ଏକର ପରିବର୍ତ୍ତେ 125 ଏକର ପାହାଡ଼ିଆ ଜାଗାରେ ବିଭିନ୍ନ ପ୍ରଜାତିର ହଜାର ହଜାର ଗଛ ଲଗାଯାଇଥିବା ଜାଲ କାଗଜପତ୍ରରେ ଦର୍ଶାଯାଇଛି। ମାମଲାର ଭିଜିଲାନ୍ସ ତଦନ୍ତ ହେବା ପରେ ଖୋଲି ଚାଲିଛି ମହାଦୁର୍ନୀତିର ଗୋଟିଏ ପରେ ଗୋଟିଏ କ୍ଷୟ। ଆଜ୍ଞା, ଆମେ ଯାଉଥିଲୁ ସେଠି, ଫରେଷ୍ଟ ଆସିଲା, ଫରେଷ୍ଟ ଆସିକରି ଏଠି ଛିଡ଼ା ହେଇଥା ବୋଲି କରି ଆମକୁ କହିକରି ଫଟୋ ଉଠାଇଦେଲା ଫରେଷ୍ଟ। ସେଟା ଆମେ ନିଜେ ନିଜେ କଷ୍ଟ କରି କରି ସଫା କରିଥିଲୁ ସେ ଜାଗାରେ, ସେ ଲଗେଇଛି ଗାଡ଼ି, ବିଲ୍ ପତ୍ର ନ କରିଲେ ଆହୁରି କୋଉଠି ତାକୁ ଟଙ୍କା ଉଠିବ। ମୁନିଗୁଡ଼ା ବନାଞ୍ଚଳ ଅଧୀନରେ ଆସୁଥିବା ଅମ୍ବାଦଳା, ବିଷମ କଟକ, ଡାଙ୍ଗ ସରଡ଼ା ଅଞ୍ଚଳରେ ଥିବା ଲଣ୍ଡା ପାହାଡ଼ ଗୁଡ଼ିକରେ ଚାରା ରୋପଣ କରିବାକୁ ହୋଇଥିଲା ଯୋଜନା। ଆମ ଜଙ୍ଗଲ ଯୋଜନା, କେମ୍ପା ଯୋଜନା, ମନରେଗା ମାଧ୍ୟମରେ କୋଟି କୋଟି ଟଙ୍କା ମଞ୍ଜୁର କରିବାର ବ୍ୟବସ୍ଥା କରାଗଲା। ପ୍ରଥମେ ଚାରା ରୋପଣ କରିବା ନାଁରେ 28ଟି ବନ ସୁରକ୍ଷା ସମିତି ଗଠନ ହେଲା। ହିତାଧିକାରୀଙ୍କ ନକଲି ଦସ୍ତଖତ, ଜାଲି କାଗଜପତ୍ର ଓ ମିଛ ବୈଠକ କରାଯାଇଥିବା ଦର୍ଶାଗଲା, ଆଉ ଉଠାଇ ନିଆଗଲା ଟଙ୍କା। ବଡ଼ କଥା ହେଲା, ମୁନିଗୁଡ଼ା ବନାଞ୍ଚଳରେ ଗଛ ଲଗାଯାଇଥିବା ବେଳେ ବ୍ରହ୍ମପୁର, ଆସ୍କା, ଲୋଛପଡ଼ା, ରାୟଗଡ଼ା ଓ କୁମୁଟିଲପେଟା ବନ ସୁରକ୍ଷା ସମିତି ସଦସ୍ୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଗୋଟିଏ କି ଦୁଇଟି ନୁହେଁ, 28ଟି ବନ ସୁରକ୍ଷା ସମିତିରେ କରାଯାଇଛି ସମାନ ଭାବେ ଦୁର୍ନୀତି। ଫରେଷ୍ଟ ଡିପାର୍ଟମେଣ୍ଟର କିଛି କର୍ମଚାରୀ ଆସିକି ବାହାରୁ ଆସୁଛନ୍ତି 33 ଜଣ, ଆଉ ପ୍ରତି ରେଞ୍ଜରୁ 10-10 ଜଣ ଯାଇ ବର୍ତ୍ତମାନ ମୁନିଗୁଡ଼ା ରେଞ୍ଜର ବିଭିନ୍ନ ଗାଁ ବୁଲି ବୁଲି ତଦନ୍ତ କରୁଛନ୍ତି। ଦୁର୍ଗୀ ନିକଟର ଗୋଟିଏ ଗାଁ ଅଛି, ଗାଁ ନାଁ ହେଉଛି ରେଙ୍ଗାଲପାଡ଼ୁ। ରେଙ୍ଗାଲପାଡ଼ୁରେ ଆମେ ଯେତେବେଳେ ଯାଇକି ଦେଖିଲୁ ଯେ ଗାଁରେ କଲେଜ ପିଲା ବାହାରେ ଯାଇକି କାମ କରୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଆମେ ଯେତେବେଳେ ପଚାରିଲୁ ତାଙ୍କ ପାଖରେ କିଛି ଉତ୍ତର ମିଳିଲାନି, ଆଉ ଆମକୁ କିଏ ସହଯୋଗ ବି କରିନଥିଲେ। ଆମେ ପଛରେ ଲୋକଙ୍କ ପାଖକୁ ଯେତେବେଳେ ଗଲୁ, ଲୋକ ଆମକୁ ଅଭିଯୋଗ କରିଥିଲେ ଦସ୍ତଖତ ଆମେ କରିନୁ, ଆମ ପିଲା ବାହାରେ ରହୁଛି, ବାହାରେ ପାଠ ପଢୁଛି। ଆମେ ଜାଣିପାରିଲୁ ସେଥିରୁ ଯେ ଏଠି ଦୁର୍ନୀତି, ଆଉ ଯେତେ ଚାରା ସବୁ ଗାଁରୁ ଆଣିଥିଲେ ଗାଁରେ ସବୁ ବାହାରେ ଫୋପାଡ଼ି ଦେଇଥିଲେ। 4ଟି ବନ ସୁରକ୍ଷା ସମିତିରେ ଭିଜିଲାନ୍ସ ତଦନ୍ତ କରି 28 ଲକ୍ଷ ଟଙ୍କାର ଦୁର୍ନୀତି ଧରିଛି। ବାକି 24ଟି ବନ ସୁରକ୍ଷା ସମିତିର ତଦନ୍ତ ପାଇଁ ରାୟଗଡ଼ା TDP ଆସୋସିଏସନ ପକ୍ଷରୁ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ପରେ ଏବେ ବିଷମ କଟକ, ସନ୍ୟାସୀଗୁଡ଼ା ନିକଟରେ ଥିବା ଲଣ୍ଡା ପାହାଡ଼ ସମେତ ବିଭିନ୍ନ ସ୍ଥାନରେ ତଦନ୍ତ କରୁଛନ୍ତି 33 ଜଣିଆ ଭିଜିଲାନ୍ସ ଟିମ୍। ସେପଟେ ବିଷମ କଟକ ବ୍ଲକ କୁମାର ଧାମୁଣି ପଞ୍ଚାୟତ ରାଚୁଲି ଗାଁ ଲୋକେ ବନ ବିଭାଗ ନାଁରେ ଆଣିଛନ୍ତି ବଡ଼ ଅଭିଯୋଗ। ଏଠି ଗାଁ ଲୋକେ ବର୍ଷ ବର୍ଷ ଧରି ଜଙ୍ଗଲ ସଫା କରି ବିଭିନ୍ନ ଗଛ ଲଗାନ୍ତି, କିନ୍ତୁ ବନ ବିଭାଗ ନିଜେ ସଫା କରିଥିବା ଜାଲି ଦସ୍ତାବିଜ ଦର୍ଶାଇ ଲକ୍ଷାଧିକ ଟଙ୍କା ଉଠାଇ ନେଇଛନ୍ତି ବନ ବିଭାଗ ଅଧିକାରୀ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ, ତାପରେ ଗାଁରେ ମିଟିଂ କଲେ, ଗଛ ପତ୍ର ଲଗେଇବା, ଆଉ ତୁମର ଡଙ୍ଗରରେ ଆଉ ବାଲିଆ ଗଛ ଆଉ କାଜୁ ଗଛ, ତାପରେ ସେ ଆମ୍ବ ଗଛ ଯାକ ଲଗେଇବା ବୋଲିକରି ଆସିଲେ। ଆଜ୍ଞା, ଆସିକରି ଆଉ ତ ଡଙ୍ଗର ସଫା କଲେ ନାହିଁ, କିଛି ନାହିଁ, ସବୁ ଲୋକ ସଫା କରିବା ପାଖରେ ଲଗେଇଦେଲେ, ତାପରେ ଟଙ୍କା ସବୁ ଲୁଟ୍ କରି ଖାଇଲେ। 28ଟି ସ୍ପଟରେ ଦୁର୍ନୀତି ହେଇଛି ମୁନିଗୁଡ଼ା ବନଖଣ୍ଡରେ, ଆଉ ଲୋକାୟୁକ୍ତ ପାଖରୁ ଆଶା ଅଛି ଯେ ମାନ୍ୟବର ଲୋକାୟୁକ୍ତ ରାୟଗଡ଼ାବାସୀଙ୍କୁ ନ୍ୟାୟ ଦେବେ, ଏବଂ ଯେଉଁ ଦୁର୍ନୀତି ହେଇଛି, ଯଦି ସେ ଆମେ ଭାବୁଛୁ ଯେ ପାଖାପାଖି ତାଙ୍କ ରିପୋର୍ଟ ଅନୁସାରେ 4ଟି ସ୍ପଟରେ 28 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି, ତେଣୁ ଆମେ ଯଦି 28ଟା ସ୍ପଟ ଧରିବା, ତେଣୁ ଆମେ ଭାବୁଛୁ ଯେ ପାଖାପାଖି ତାଙ୍କ ରିପୋର୍ଟ ଅନୁସାରେ 2 କୋଟି ଟଙ୍କା ଦୁର୍ନୀତି ହେଇଛି, କିନ୍ତୁ ଆମେ ଆମର ଯେଉଁ ଇଣ୍ଟର୍ନାଲ ରିପୋର୍ଟ କରିଛୁ ସେଥିରେ ଆମେ ଦେଖିବୁ ଯେ ପାଖାପାଖି 3 କୋଟି ଟଙ୍କା ଦୁର୍ନୀତି ହେଇଛି ଗୋଟେ ବର୍ଷରେ ମାତ୍ର। ବନ ବିଭାଗର ମହାଦୁର୍ନୀତି ନେଇ ରାୟଗଡ଼ା TDP ଆସୋସିଏସନ ପକ୍ଷରୁ ଭିଜିଲାନ୍ସ ପାଖରେ ଅଭିଯୋଗ ହେବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ସେ ସମୟରେ ରାୟଗଡ଼ା DFO ବିଜୟ ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବା ସହ ତାଙ୍କୁ ପ୍ରଥମେ ନିଲମ୍ବନ ଓ ପରେ ଜେଲ୍ ହୋଇଥିଲା। ତେବେ ଏ କେଳେଙ୍କାରୀରେ ତତ୍କାଳୀନ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ ମିଶ୍ରଙ୍କ ବିରୋଧରେ ରହିଥିଲା ଗୁରୁତର ଅଭିଯୋଗ। ଏହା ସତ୍ତ୍ୱେ ତାଙ୍କୁ କେମିତି ମିଳିଲା ପଦୋନ୍ନତି, ତାକୁ ନେଇ ଉଠିଛି ପ୍ରଶ୍ନ। କାହା ସାହସରେ ଏତେ ବଡ଼ ଦୁର୍ନୀତି କଲେ ବନ ଅଧିକାରୀ? ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।